ନମସ୍କାର RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ତହସିଲଦାର ଉମାଶଙ୍କର ବେହେରା ଚଢ଼ାଉ କରିଥିଲେ। ରାୟଗଡ଼ା ସହରର ଅଶୋକ ସିନେମା ହଲ୍କୁ ଆଜି ପ୍ରଶାସନ ଓ ପୋଲିସ ସିଲ୍ କରିଛନ୍ତି। କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ସିନେମା ହଲ୍ ସିଲ୍ ହୋଇଛି। ଏହି ସିନେମା ହଲ୍ରେ ଆଜି ଓକିଲ ବାବୁ ନାମକ ଏକ ସିନେମା ରିଲିଜ୍ ହୋଇଥିଲା, ତେବେ ସେଥିପାଇଁ 2 ଦିନ ପୂର୍ବରୁ ହଲ୍ ବୁକିଂ କରି ସମସ୍ତ ଆସନ ସଂରକ୍ଷଣ ହୋଇଥିଲା। ଆଜି ସକାଳୁ ହିଁ ସିନେମା ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ସୂଚନା ମିଳିବା ପରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଏସିପି ବିବେକାନନ୍ଦ ଶର୍ମା ସିନେମା ହଲ୍କୁ ଯାଞ୍ଚ ପାଇଁ ଯାଇଥିଲେ। ସେହି ସମୟରେ ପ୍ରବଳ ଭିଡ଼ ଦେଖିବାକୁ ପାଇବା ପରେ ତୁରନ୍ତ ହଲ୍କୁ ସିଲ୍ କରିଥିଲେ। ସେହିଭଳି କୋଭିଡ୍ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ କରାଯାଇଥିବା ବେଳେ ମନ ଇଚ୍ଛା ଟିକେଟ୍ ବିକ୍ରୟ ହେବାର ନଜର ଆସିଥିଲା। ଏହାଫଳରେ ପୋଲିସ ଓ ପ୍ରଶାସନ ତୁରନ୍ତ ସିନେମା ହଲ୍କୁ ସିଲ୍ କରିଥିଲେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଶୋକ ସିନେମା ହଲ୍ ପାର୍ଶ୍ୱରେ ରହିଥିବା ଉଦୟ ପ୍ଲାଜା ନାମକ ଏକ ହଲ୍ରେ ସମାନ ସ୍ଥିତି ରହିଥିବା ବେଳେ ପ୍ରଶାସନ ଦୀର୍ଘ ସମୟ ଧରି ତାଗିଦ କରିବା ପରେ ଦର୍ଶକଙ୍କ ବିରୋଧର ସାମ୍ନା ହେବାକୁ ପଡ଼ିଥିଲା ପ୍ରଶାସନକୁ। ଶେଷରେ ତହସିଲଦାର ଉମାଶଙ୍କର ବେହେରା ମାଲିକ ସହ ଆଲୋଚନା କରି ଚାଲୁଥିବା ଶୋକୁ ନିୟମ ମାନି ଚଲାଇବାକୁ ପରାମର୍ଶ ଦେଇ ଚାଲି ଆସିଥିଲେ। ତେବେ ପରବର୍ତ୍ତୀ ଶୋ ଚାଲିବ ନା ନାହିଁ ସେ ନେଇ ଚିନ୍ତା କରି ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ବେହେରା। ସିନେମା ହଲ୍ ଗୁଡ଼ିକ ସିଲ୍ କରାଯାଇଛି, କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି, କେତେ ସିନେମା ହଲ୍ ସିଲ୍ କରାଗଲା? ଆଜି ଆମେ ସକାଳୁ ଖବର ପାଇଥିଲୁ ଅଶୋକା ସିନେମା ହଲ୍ ଯେଉଁଠି ରାୟଗଡ଼ାରେ ଅଛି ସେ ବହୁତ କାପାସିଟି ଲୋକ ଥିଲେ, ତା'ର ଯେତିକି କୋଭିଡ଼ ପ୍ରୋଟୋକଲ୍ ଅଛି ତା ସହିତ କୌଣସି ସୋସିଆଲ୍ ଡିଷ୍ଟାନ୍ସ ନଥିଲା, ତ ସେଇଥିପାଇଁ ଆମେ ଆଜି ସେଇଟାକୁ ସିଲ୍ କରିଛୁ। ଆଉ ଯେଉଁ ଆଉ ଗୋଟେ ସିନେମା ହଲ୍ ଉଦୟ ପ୍ଲାଜା, ସେଇଠି ମଧ୍ୟ ବହୁତ ଲୋକ ଗ୍ୟାଦରିଂ ଦେଖାଯାଇଥିଲା ସାର୍, ଦର୍ଶକଙ୍କ ଭିଡ଼ ପଲିଥିଲେ, କ'ଣ ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସାର୍ ସେଇଟା କରିବା ପାଇଁ, ସେଇଟା ବନ୍ଦ କରିବା ପାଇଁ? ଉଦୟ ପ୍ଲାଜା ସିନେମା ହଲ୍ରେ ମଧ୍ୟ ବହୁତ ଭିଡ଼ ଥିଲା, ତ ଆମେ ସେଠିକି ଯାଇଥିଲୁ, ତ ଦେଖିଲୁ ଯାହା ଭିଡ଼ ଅଛି ସେମାନେ କ'ଣ କୋଭିଡ଼ ଡିଷ୍ଟାନ୍ସ ଫଲୋ କରିନଥିଲେ, ତ ଆମେ ତାଙ୍କର ଓନର୍କୁ କହିକି ଆସୁ ସେମାନେ କୋଭିଡ଼ ପ୍ରୋଟୋକଲ୍ ସହିତ ତାଙ୍କର ମୁଭି ଚଲାଇବା ପାଇଁ, ତ ସେ ଏଗ୍ରି ହେଲା ପରେ ଆମେ ସେଠୁ ଆସିଛୁ। ସିଲ୍ ହବ କି ସେ ହଲ୍, ସେଇଟା ଆମେ ବିଚାର କରୁଛୁ। ନାଇଁ ସେଠି ସାର୍ ଗୋଟେ କଥା ଦେଖିବାକୁ ମିଳିଥିଲା, ପ୍ରଶାସନ ନାକେଦମ ହେବାକୁ ପଡ଼ିଥିଲା ଦୀର୍ଘ 2 ଘଣ୍ଟା କାଳ, ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା, ମାଜିଷ୍ଟ୍ରେଟ ମଧ୍ୟ ସେ ନାକେଦମ ହେବ, କ'ଣ ଥିଲା ପରିସ୍ଥିତି, କ'ଣ ଥିଲା ଚିତ୍ର, କ'ଣ ଥିଲା ସାର୍? ତ ସେମାନେ ଟିକେ ଯେହେତୁ ଲୋକମାନେ ମୁଭି ଦେଖୁଥିଲେ, ତ ସେଥିପାଇଁ ସେମାନେ ଟିକେ ଅଧିକା ପାଟିତୁଣ୍ଡ କରୁଥିଲେ, କିନ୍ତୁ ଆମେ ଯାହା ଆମର ପ୍ରୋଟୋକଲ୍ ଅଛି ଆମେ ତାଙ୍କୁ ପ୍ରୋଟୋକଲ୍ ସହିତ ମୁଭି ଦେଖିବା ପାଇଁ ଏବେ ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦେଇଛୁ, କିନ୍ତୁ ମାନେ ତାଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆମେ ଡିସାଇଡ଼୍ କରିବୁ। ଥ୍ୟାଙ୍କ ୟୁ ସାର୍।